ବାପା ବାପା କିଏ କିରେ କାହିଁ ସେମିତି ହଉଛି କିରେ? ମୋ ପସନ୍ଦ ପୁଅ ମୋଠାରୁ କେତେ ଜାନ? ପ୍ରଶାନ୍ତ କୋଉ ପ୍ରଶାନ୍ତ? ଏ ଆମରି ଗାଁ ସିଏ ପା 7 ବର୍ଷ ସାନ। ଆଉ ରାମ ପୁଅ ସିଏ ବି ସେଇ 2-3 ବର୍ଷ ସାନ ତୋର। ଆଉ ସିଏ ମୁଁ କଣ ବୁଲିକି ବାହାଘର ଭୋଜି ଖାଇବି? କଣ ତୁ କହୁଛୁ କଣ? ତୋ କଥାଟା ମତେ କହିଲୁ ଆଗ କ୍ଲିୟର କରି କହିଲୁ। କାହିଁ ସେମିତି କାହିଁ ହଉଛୁ ତୁ? ଆଉ ତାଙ୍କ ପୁଅ ମାନେ ସବୁ ସାନ ଗୁଡାକ ବାହା ହେଇସାରିଲେ ମୋଠାରୁ କେତେ ସାନ। ମୁଁ ଅସଳ ବୁଲୁଛି ଗୋଟେ ଷଣ୍ଢ ବାଗିଆ। ସେ ତା ପୁଅ କଣ କରୁଛି କହିଲୁ? ତା ପୁଅ ଯାଇ କମ୍ପାନୀରେ ଗୋଟେ ଅଛି। ଆଉ ତାର ଯୋଉ ୟା ପ୍ରଶାନ୍ତ ପୁଅ ସିଏ ବି ଯାଇକିରି ବାହାରେ ଅଛି। ତୁ କଣ କରୁଛୁ? ତୁ କଣ କରୁଛୁ କହିଲୁ ଦେଖିଆ? ତୁ ତ ମଦ ପିଇକିରି ମାତାଲ ହେଇକିରି ପଡୁଛୁ। ତୁ କାଲି ପରା ତାଙ୍କ ଗୌତମ ଭାଇ ପିଣ୍ଡାରେ ପଡୁଥିଲୁ ତୁ ମଦ ପିଇକିରି। ଯୋଉ ଭାଇ ଯୋଉଠି ମୁଁ ବାହାଘର ଲଗେଇଲି, ଯେତେ ବାହାଘର ଲଗେଇଲି, ଇଏ ଯୋଉ ଆମର ଇଏ ମଧ୍ୟସ୍ଥି ବୁଝିଲ, ମଧ୍ୟସ୍ଥି କହୁଛି ଯେ ନାଇଁ ସିଏ କୋଉଠି ଖବର ପାଇଛନ୍ତି ତମ ଟୋକା ମଦ ପିଇକିରି ବୁଲୁଛି। ସେଇ ତ ମୁଖ୍ୟ ସମସ୍ୟା। କଣ କରିବ କହିଲେ ଦେଖିଆ ଭାଇ? ଇଏ ଯେ ଜିଦି ଧରିଛି କହୁଛି ମୁଁ ବାହା ହେବି ବୋଲି। କୋଉ ଝିଅ କୋଉ ବାପାଟା ତା ଝିଅ ଦବ କହିଲେ ଦେଖିଆ? ମଦୁଆଙ୍କୁ କିଏ ଦବ ପିଲା କହିଲ? ଜାଣି ଶୁଣି କଣ ତାଙ୍କ ଝିଅଟାକୁ ସେ ବୁଡେଇକି ମାରିବ? ନାଇଁ ବାପୁ, ତମେ ଭଲ ବୁଦ୍ଧି କର, ଭଲ କୋଉଠି କାମ କର, 2 ପଇସା ଇନକମ କର, ତମେ ତ ଅଟୋମେଟିକ ତମ ପାଖକୁ। ଆଜିକାଲି ଯୋଉ ଝିଅ ସମସ୍ୟା, କେତେ ମାନେ ବୁଲିଲା ପରେ ବି ଗୋଟେ ଝିଅ ପାଇବା ବହୁତ କଷ୍ଟ ହଉଛି। ଭାଇ ସେ ଦୁଃଖ କଥା ମୁଁ କଣ କହିବି? ତା ମା ଗଲା ଦିନ ଠାରୁ ମୁଁ ଚାହିଁଥିଲେ କଣ ଆଉ ଗୋଟେ ବାହା ହେଇନଥାନ୍ତି? ମୁଁ ବାହା ହେଲି ଖାଲି ଏଇ ପୁଅ ମୁହଁ ଚାହିଁକିରି। ଆକୁ ଏତେ ସ୍ନେହ ଦେଲି ଯେ ଇଏ ଆଉ ମାନେ ମୋ କଥା ବୋଲରେ ନାହିଁ। ସବୁବେଳେ ମଦ ପିଲା, ଆ ସାଙ୍ଗରେ ବୁଲୁ ତା ସାଙ୍ଗରେ ବୁଲୁ, ଆକୁ ଶୋଧ ତାକୁ ଶୋଧ, ସେ ଝିଅ ପିଲାକୁ ଦେଖେଇକି କହ। ଏଗୁଡା କି କଥା କହିଲୁ ଦେଖିଆ? ତୋ ଚରିତ୍ର ପରିବର୍ତ୍ତନ କର, ମଦ ଛାଡେ, ତୁ ମୋ ସାଙ୍ଗରେ ଆ ବିଲୁକୁ ଆ କାମ କର, ଆଲେ ଭଲ ମଣିଷ ହ। ନିଶ୍ଚିତ ତମେ ଭଲ ମଣିଷଟେ ହେଲେ ଅଟୋମେଟିକ ତମ ପାଖକୁ ସମସ୍ତେ ଆସିବେ। ଆଉ ଯିଏ ପଟେ ଆଜିକାଲି ତ ଆଗେ ଯୁଗରେ କଣ, ଆଗେ ଯୁଗରେ ଜାଣି ପାରୁନଥିଲେ ଲୋକ ଭଲ ଘର, ଭଲ ପଇସା ବାଲା କି ଭଲ। ଏବେ ପୁଅର ଚରିତ୍ରଟାକୁ ଦେଖୁଛନ୍ତି। ଏବେ ପରା ଲୋକ ପଠେଇକି ନିଜେ ଆସିକି ବୁଝୁଛନ୍ତି। ସବୁ 5 ଜଣ 10 ଜଣଙ୍କୁ ପଚାରୁଛନ୍ତି ସେ ପୁଅ କଣ କରୁଛି କଣ ନାହିଁ। ସବୁ ଡାଟା ଇଏ ବାତ୍ରା ଟୋକାଙ୍କ ଠାରୁ ସବୁ ପାଇଯାଉଛନ୍ତି। ମଦଟା ଛାଡେ, ମଦ ଛାଡେ, ତୁ ମଦ ଛାଡେ, ସୁନା ପିଲା ହ। ଆର ବର୍ଷ ଯେତେବେଳେ ତୁ ବାହାଘର ନ କରିଥାଉ ତୁ ମତେ କହିବୁ। ବାହାବାକୁ ତ ଝିଅ ଦେଖିବାକୁ ଗଲା କହୁଛନ୍ତି ତମେ କଣ ପୁଅର ପୁତୁରା। ଆଉ ତୁ ତ ସେଇଭଳିଆ କାମ କରୁଛୁ ତୁ। ଆଉ ବାପା ବି ତୁମ ସେଇ କଥା 10 ମିନିଟ ଆଗରୁ ତୋରି କଥା ବି ଚିନ୍ତା କରୁଥିଲା। କହିଲା ଦେଖ ମୋ ପୁଅଟାର ମୁହଁ ଚାହିଁକି ମୋ ସ୍ତ୍ରୀ ଗଲା ଭାରି, ମୁଁ ତ ପୁଅର ମୁହଁ ଚାହିଁକି ରହିଲି, କିନ୍ତୁ ପୁଅର ଯୋଉ ଚରିତ୍ର ପିଲା ମିଳୁନାହାନ୍ତି। ମୁଁ ବୁଲି ବୁଲି ଥୋୟା ହେଲାଣି। କଣ କରିବି ବାପା, କଣ କରିବି? ତମ ନିଜ ଚରିତ୍ରଟାକୁ ତୁମେ ଆଗ ନିଜେ ସୁଧାର। ମଦଟା ଟୋଟାଲେ ଛାଡ, ତା ବାଦେ ବିଲ ବାଡି ଭଲ ମନ୍ଦ କାମ କର, ତମେ ତ ଅଟୋମେଟିକ ପିଲା ଆସିବେ ତମ ପାଖକୁ। ହଉ ଭାଇ ମାନେ ଯୋଉ ଭିଡିଓ ଆମର ଦେଖୁଛନ୍ତି, ତମର ପିଲାମାନେ ବି ସବୁ ଥିବେ। ପିଲାମାନଙ୍କୁ ଭଲ ସଂସ୍କାର ଦିଅ, ଭଲ ଶିକ୍ଷା ଦିଅ। ଆଉ ଚାକିରି ବାକିରି ନ ହଉ କିନ୍ତୁ ଗୋଟେ ଭଲ ମଣିଷଟିଏ ହଉ। ଆଉ ନହେଲେ ଏଇ ଯୋଉ ବାତ୍ରା ଟୋକା ଭଳିଆ ମଦ ପିଇକି ଯୋଉ ବାତ୍ରା ଭଳିଆ ବୁଲୁଛନ୍ତି, ଇଏ ବାଢୁଅ ଭୂତ ହେଇକି ରହିବେ। କେହି ଝିଅ ଦେବେନି, ଝିଅ ମିଳିବ ନାହିଁ। ସେ ଏମିତି ବାଢୁଅ ଭୂତ ହେଇକିରି ବୁଲୁଥିବ। ଠିକ କହୁଛୁ ନା? ପ୍ରତାପ, ତୁମର କଥା ଠିକ।